ଯଦି ଗୋଟିଏ ସ୍ତ୍ରୀ ତା ସ୍ୱାମୀର 3 ଓଳି ଭଲ ମନ୍ଦ କରି ଖାଇବାକୁ ଦେଲା, ତା କଥା ମାନିଲା, ଦିନ ରାତି 24 ଘଣ୍ଟା ତାର ସେବା କଲା, ତାର ସବୁ ଡ୍ରେସ୍ ପୁରା ରଗଡ଼ି ରଗଡ଼ି ସଫା କରି ଦେଲା, ତାହେଲେ ଶାଶୁମାନେ ଆଲୋ ମୋର କେଡ଼େ ସୁନ୍ଦରିଆ ବୋହୁଟା, ପୁରା ଗୋଟିଏ ଚାଉଳର ଗଡ଼ା, ପୁରା ଲକ୍ଷ୍ମୀ ପ୍ରତିମା, ମୋ ବୋହୂ ପରି କିଏ ହବ ଲୋ, ମୋ କ୍ୟୁଟ୍ ବୋହୂ, କେଡ଼େ ସୁନ୍ଦରିଆ ବୋହୂ। ସ୍ତ୍ରୀର ଖୁସି ପାଇଁ ଯଦି ସ୍ୱାମୀ ହେଲା ତାକୁ ବାହାରକୁ ବୁଲେଇବାକୁ, ମାସକୁ 4-5 ଥର ବୁଲେଇବାକୁ ନେବା, ତା ମାନେ ଗୋଟେ କାମ କରିବାକୁ ଯାଉଥିଲା ବେଳେ ତାକୁ ମାନେ ପଚାରିକି ଯିବା, ଶାଶୁମାନେ କ'ଣ କହିବେ? ଗଲା ଖାଇଦେଲା ମୋ ପୁଅ ମୁଣ୍ଡଟାକୁ, ପୁରା କୁଣିତ କରିଦେଲା ଆଉ। ଏମିତିକା ସ୍ତ୍ରୀ ଖଣ୍ଡେ ହେଇଛି, ତା ସ୍ୱାମୀ ମୁଣ୍ଡଟାକୁ ସବୁଦିନ ଖାଉଛି, ତାକୁ ତ ପୁରା ଗୁଣି କରିସାରିଲାଣି, ତାକୁ ମାରି ସାରିଲାଣି ପୁରା ଆଉ। ମୋ ପୁଅ ପୁରା ମାଇପା ବୋଲିଆ ହେଇଗଲା ଲୋ, ମୁଁ କ'ଣ କରିବି ଲୋ, ମୋ ପୁଅ ତ ପୁରା ମାଇପା ବୋଲିଆ ହେଇଗଲା। ଶାଶୁମାନଙ୍କର ଏଇ ଗୁଣ ମୋତେ ଜମା ଭଲ ଲାଗେନି। କାହିଁ ତମ ପୁଅ ବୋହୂ ଟିକେ ଶାନ୍ତିରେ ବଞ୍ଚିବାକୁ ଦବନି ନା କ'ଣ?